ନମସ୍କାର, ମୁଁ ତିଳୋତ୍ତମା ପୃଷ୍ଟି। ଆଜି ଏହି ପବିତ୍ର ଗଣେଶ ଚତୁର୍ଥୀରେ ଗଜାନନଙ୍କ ଶ୍ରୀଚରଣ କମଳରେ ମୋର ଏଇ ଛୋଟିଆ ଜଣାଣଟି। ସେ କେବଳ ସିଦ୍ଧିଦାତା, ରିଦ୍ଧିଦାତା, ବୁଦ୍ଧିଦାତା ନୁହେଁ, ସେ ବିଘ୍ନ ବିନାଶନ। ସର୍ବ କାର୍ଯ୍ୟ ଆରମ୍ଭରେ ଆମେ ତାଙ୍କୁ ପୂଜନ କରିଥାଉ। ଆଜି ଏହି ପବିତ୍ର ଗଣେଶ ଚତୁର୍ଥୀରେ ମୋର ତାଙ୍କ ଶ୍ରୀପୟରେ ଏ ଛୋଟିଆ ଜଣାଣ ଆସନ୍ତୁ ଶୁଣିବା। ଜୟ ଜୟ ଲମ୍ବୋଦର ଗୌରୀ ନନ୍ଦନ, ଜୟ ଜୟ ଏକଦନ୍ତ, ଜୟ ଗଜାନନ ବାବା, ଜୟ ଗଜାନନ, ଜୟ ଜୟ କାଳ ଜୟୀ ପୃଥିବୀର ଉଦର, ଜୟ ଜୟ ଅଗ୍ରଭୁଜ, ଜୟ ବିଘ୍ନେଶ୍ୱର ବାପା, ଜୟ ବିଘ୍ନେଶ୍ୱର। ମାତା ପାର୍ବତୀଙ୍କ ଅଙ୍ଗୁଜାତ ହେଲୁ ତୁହି, ଦ୍ୱାରପାଳ ହୋଇଥିଲୁ ମା ଦେଶେ ରହି ବାବା, ମା ଦେଶେ ରହି। ଜାଣି ନ ପାରିଲେ ଦେବ ଦେବ ମହାଦେବ, ମୁଣ୍ଡ କାଟି ପ୍ରବେଶିଲେ ପାର୍ବତୀଙ୍କ ପାଶ ବାବା, ପାର୍ବତୀଙ୍କ ପାଶ। ମାତାଙ୍କ ଆଦେଶେ ହାତୀ ମୁଣ୍ଡ ଯେ ଲାଗିଲା, ଗଜାନନ ବୋଲି ତୋତେ ଜଗତ ଜାଣିଲା ବାବା, ଜଗତ ଜାଣିଲା। ସିଦ୍ଧିଦାତା, ଜ୍ଞାନ ଦାତା, ବୁଦ୍ଧିଦାତା ତୁମେ, ସର୍ବକର୍ମ ଆରମ୍ଭରେ ଡାକନ୍ତି ଯେ ଜନେ ବାବା, ଡାକନ୍ତି ଯେ ଜନେ। ବିଘ୍ନ ବିନାଶନ ତୁମେ ହେ ଚତୁରାନନ, ପିତା ମାତା ଚତୁଃପାର୍ଶ୍ୱେ ଦେଖ ତ୍ରିଭୁବନ ବାବା, ଦେଖ ତ୍ରିଭୁବନ। ପ୍ରାର୍ଥନା ଯେ ଜଣା ନାହିଁ ଲେଖେ ତୋ ଆଶିଷେ, ନୀଚ ହୋଇ ଉଚ୍ଚ ଆଶା ରଖିଛି ମୋ ପାଶେ ବାବା, ରଖିଛି ମୋ ପାଶେ। ତୋର ପାଦେ ମୁହିଁ ଆଜି ପଶୁଛି ଶରଣ, ଶେଷରେ ଶେଷ କରୁଛି ମୋ ଛୋଟ ଜଣାଣ ବାବା, ମୋ ଛୋଟ ଜଣାଣ।